focused on mission. Obvious Techno School re prathama water bell karyakram. ଆଜି ବିଶ୍ୱ ଅକ୍ଷମ ଦିବସ ଅବସରରେ ସ୍ଥାନୀୟ ମୁଚକିପଦର ସ୍ଥିତ ଅଭ୍ୟାସ ଟେକ୍ନୋ ସ୍କୁଲରେ ୱାଟର ବେଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ପଦମପୁର ବ୍ଲକ ଅଧୀନ ଏହି ଅଭ୍ୟାସ ଟେକ୍ନୋ ସ୍କୁଲରେ ଆଜି ଆରମ୍ଭ ହୋଇଯାଇଛି ନୂତନ ଅଭ୍ୟାସର କାର୍ଯ୍ୟକ୍ରମ ଡ୍ରିଙ୍କ ୱାଟର ଫ୍ରେଶ୍ ମାଇଣ୍ଡ, ଯାହାକି ଓଡ଼ିଶାର ପ୍ରଥମ ଜିଲ୍ଲାପାଳ ଭାବରେ ଗଞ୍ଜାମ ଜିଲ୍ଲାପାଳଙ୍କର କାର୍ଯ୍ୟକ୍ରମକୁ ଆଜି ଆଦରି ନେଇଛି। ରାୟଗଡ଼ା ଜିଲ୍ଲାର ଏହି ପ୍ରଥମ କାର୍ଯ୍ୟକ୍ରମ ଏହି ପ୍ରଥମ ଏହି ବିଦ୍ୟାଳୟ ଅଭ୍ୟାସ ଟେକ୍ନୋରେ, ଯାହା ପିଲାମାନେ ଆଜି ପାଣି ପିଇ ମନକୁ ସୁସ୍ଥ ସବଳ କରିବା ପାଇଁ ଆଗ୍ରହ ହୋଇଛନ୍ତି। ଆଉ ଆଜିର ଏହି କାର୍ଯ୍ୟକ୍ରମରେ ଏହି ବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟ, ପଦମପୁର ବ୍ୟାଙ୍କ ଶାଖାର ପରିଚାଳକ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏବଂ ବରିଷ୍ଠ ନାଗରିକ ବନ୍ଧୁ ତତ୍ସଙ୍ଗେ ସଙ୍ଗେ ସମସ୍ତ ପରିଚାଳନା କମିଟି ଆଜି ଏକ ଆନନ୍ଦର କାର୍ଯ୍ୟକ୍ରମକୁ ଆଦେ ନେଇଛନ୍ତି। ଏହି ଅଭ୍ୟାସ ଟେକ୍ନୋ କାର୍ଯ୍ୟକ୍ରମରେ ପାଣି ପିଅନ୍ତୁ, ସୁସ୍ଥ ରୁହନ୍ତୁ, ଡ୍ରିଙ୍କ ୱାଟର ଫ୍ରେଶ୍ ମାଇଣ୍ଡ। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପଦ୍ମପୁର ଶାଖା ପ୍ରବନ୍ଧକ ଶ୍ରୀ ଜନ୍ମଞ୍ଜୟ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପଦ୍ମପୁର ବ୍ଲକ ଜିପିଓ ରମେଶ ଚନ୍ଦ୍ର ମହାପାତ୍ର ମାନବ ଶରୀର ପାଇଁ ଜଳ କିଭଳି ଅପରିହାର୍ଯ୍ୟ ତାହା ଉପରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ରକ୍ତକୁ ସଫା ରଖିବା ହଜମ କ୍ରିୟାରେ ସାହାଯ୍ୟ କରିଥାଏ, ତେଣୁକରି ମୁଁ ପିଲାମାନେ ସମସ୍ତଙ୍କୁ ଉପଦେଶ। ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ବାଳକୃଷ୍ଣ ମିଶ୍ର ଜଳ ଶରୀର ପାଇଁ କେତେ ମୂଲ୍ୟବାନ ସେ ନେଇ ଆଲୋକପାତ କରିଥିଲେ। ସ୍ୱାଗତ କରୁଛି, ଆଜିର ଯେଉଁ ୱାଟର ପାର୍କ କାର୍ଯ୍ୟକ୍ରମ ଅଛି ରଖିଛନ୍ତି, ଏହି କାର୍ଯ୍ୟକ୍ରମ ଆଜି ହେଉଛି ବିଶ୍ୱ ଅକ୍ଷମ ଦିବସ। ଏହି ଅକ୍ଷମ ଦିବସରେ ଆମେ ୱାଟର ବଲ୍ ସିଷ୍ଟମ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଜଳ ହିଁ ଜୀବନ, ଜଳ ବିନା ବଞ୍ଚିବା ଅସମ୍ଭବ। କେରଳ, ଆନ୍ଧ୍ର ଏବଂ ତେଲଙ୍ଗାନା ପରେ ଓଡ଼ିଶାରେ ଏହା ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଯାଉଛି। ଆଉ ଆଜି ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁର ସ୍ଥିତ ଏହି ବିଦ୍ୟାଳୟରେ ବର୍ତ୍ତମାନ ଆଜି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆଉ ଏହି କାର୍ଯ୍ୟକ୍ରମ ଅବସରରେ ଆମେ ଛାତ୍ରଛାତ୍ରୀମାନଙ୍କୁ ହେଲ୍ଥ କାର୍ଡ ମଧ୍ୟ କରିଛି, ଯାହାଫଳରେ କି ସେମାନଙ୍କର ହାଇଟ୍, ୱେଟ୍ ଏବଂ ବ୍ଲଡ୍ ଗ୍ରୁପ୍ ବିଷୟରେ ମଧ୍ୟ ସେମାନେ ଜାଣିପାରିବେ। ଏବଂ ପ୍ରତିଟି ଛାତ୍ରଛାତ୍ରୀମାନଙ୍କୁ ମ୍ୟାନେଜମେଣ୍ଟ ତରଫରୁ ୱାଟର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଛାତ୍ରଛାତ୍ରୀମାନେ ଦିନକୁ 2-3 ଲିଟର ପାଣି ପିଇବା ହେଉଛି ଆମର ଏକ ଅଭିନବ ପ୍ରୟାସ। ଏହି ପ୍ରୟାସକୁ ଧରି ଆମେ ଭାବୁଛୁ ଯେ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ମାନସିକ ନିଶ୍ଚିତ ଭାବରେ ଏହା ଉନ୍ନତି ଆଣିବ ବୋଲି ମୋର ଆଶା। ବିଦ୍ୟାଳୟ ସମ୍ପାଦକ ଶ୍ରୀଯୁକ୍ତ ଲାଡ଼ି ତୁକାରାମ ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ମାନସିକ ବିକାଶ ହୁଏ ବୋଲି ମତ ପ୍ରକାଶ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ୱାଟର ବୋଟଲ ପ୍ରଦାନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଶାରୀରିକ ଓଜନ, ଉଚ୍ଚତା ଏବଂ ରକ୍ତର ନମୁନା ପରୀକ୍ଷା କରାଯାଇ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସକ ଡାକ୍ତର ଅରୁଣ କୁମାର ମାନସିଂଙ୍କ ଦ୍ୱାରା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। ଆଜିକାର ଏହି ପବିତ୍ର ବିକଳାଙ୍ଗ ଦିବସ ଉପଲକ୍ଷେ ପାଳିତ ହୋଇଯାଇଛି ଆଜି ୱାଟର ବେଲ୍। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଅଭୟ ଟେକ୍ନୋ ଅଭ୍ୟାସ ସ୍କୁଲ, ଯେଉଁଠାରେ ପିଲାମାନଙ୍କର ଶିକ୍ଷାର ସୁବ୍ୟବସ୍ଥା ସହିତ ଆଜି ସ୍ୱାସ୍ଥ୍ୟର ଚିନ୍ତନ ବି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଯାହାରି ଭିତରେ ଦେଖାଯାଇଛି ଯେ ଡ୍ରିଙ୍କ ୱାଟର ଫ୍ରେଶ୍ ମାଇଣ୍ଡ ସହିତ ସେମାନଙ୍କର ରକ୍ତ ପରୀକ୍ଷା, ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଓଜନ ଏବଂ ଉଚ୍ଚତାର ମାପ କରାଯାଇଛି ଏହି ବିଦ୍ୟାଳୟ ପରିସରରେ, ଯାହାକି ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ସହିତ ଶିକ୍ଷାର ବିକାଶ କ୍ଷେତ୍ରରେ ଏକ ନୂତନ ପଦକ୍ଷେପ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ୱାଟର ବେଲ୍ ୱାଟର ବେଲ୍ ୱାଟର ବେଲ୍ ୱାଟର ବେଲ୍।
କଳ୍ପ କ୍ଷେତ୍ରରୁ ଅମୂଲ୍ୟ କୃଷ୍ଣ ପ୍ରଧାନ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍, ସ୍ପେଶାଲ୍ ରିପୋର୍ଟ, ରାୟଗଡ଼ା। Thanks for watching. Please subscribe our channel, click on bell icon to get latest updates and don't forget to like, comment and share.